आम गाँ पिला भोजी कर 800 टका दरकार 800 आउ ये जो भोजी 311 टका पाउडर फाउडर खर्च में कौन आनी पैसा दे क्रीम जो कौन हाय फ्रेंड्स नमस्कार मु आका तो नुआ वर्ष आम सांगसाथी मैंने गोटे बैच फिस्ट करा कि आम 2 तारिख अच्छी तो मुझे आज गोटे प्रांक कल कर मो 2 जन सांग को जड़े है सिलू आ जड़े है राजश्री तो तांको फोन करके मुझे कहूँ कि मोर टे पैसा दरकार भोजी तो चल देखिए रिएक्शन कौन हो बहुत एक्साइटेड तो अच्छी तो चलो स्टार्ट करा प्रथम कल कर राजश्री हेलो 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 कौन कर राजश्री व्यस्त अच्छु कि शुभुन तो कथा ठीक है तो कौन कर कौन गोटे हेल्प दरकार थी पैसा टे दरकार तो हम रुको जरा सबर करो कौन कह हेलो माने मो हेलो माने मो कोन चाकरी बेकरी करलेन जे मोते पैसा हेल्प मागुछ नहीं जो भोजी करा पैसा नहीं तो 300 टका खंडे दे 300 टका खंडे देइथांती हबो ओ भोजी पाए जे नहीं पैसा तो मुझे कहली समस्त भोजी करी माछ खाइबे मुझे अन्य 3 टका मागिबी हबो कौन कह हम ना ना से अनुसार मु राजा कहबी ना से पैसा नेबे तो मजा कर ना कौन शुण आम तो भोजी 2 रे करिया ना जो बैच फिस्ट आ गोटे आम गाँ पिला भोजी कर 800 टका दरकार 800 आउ ये जो भोजी 311 टका कौन दे सांगटा सिचुएशन ना पड़ी खराब हो जाए हबनी मो पाखे किसी भी नहीं मो सेविंग जा भी सब जो हॉस्टल रे छाड़ी के छी आ जीवे भी बाबा को मांगी पाउडर फाउडर खर्च में कौन आनी पैसा दे पाउडर फाउडर में खर्च करे क्रीम जो कौन कान आनी दे नहीं वो क्रीम भी खर्च करे लिपस्टिक ओह माय गॉड वाओ नहीं हबन डालना कि हां हबनी ना नहीं ते तुम उठान दूंगा 1100 टका केते 1100 टका तो पे बिकी 1100 टका रे किते कोन हे जियो मोरे बे बैंक रे थिबन पैसा उठे के देई थन ते मागो तो बेटे सारा लो पिला छन मागी कौन डाच म बखल ना एते सारा पिला को लगे मतलब मागिया कंफर्टेबल लगल मुझे लगिलानी मुझे कहली सिंपल को मागिले से मना कर दे देव तू ना मना कर बैंक रे उठे दे बैंक रे तो दे देबी बैंक रे मोर कितना अच्छे जो अकाउंट रे 19 टंका
ଟଙ୍କା। उन्नीस टंका ଶୁଣି ଏବେ ସ୍କ୍ରିନଶଟ ମାରିକି ଦେଇଦେବି ଫୋନରେ ଅଛି ମୋର ଫୋନ ପେ। ତୋड़ ଦେଲେ ମୋ ବ୍ୟାଙ୍କରେ ମୋର ଅଧିକ ଅଛି ମୋର 2100 ଟଙ୍କା ଭଳି ବ୍ୟାଙ୍କରେ ଅଛି ସେଇଆ ତ କହୁଛି ମୋ ପାଖରେ ନାହିଁ ବୋଲି ତ ମୁଁ କହୁଛି। ନା ସେ 2100 ଟଙ୍କା କଣ 2100 ଟଙ୍କା କଣ ମୁଁ କହିଲି ଏରା ଥାଉ ସୁଧ ବୁଧକୁ ବଢୁଥିବ ଟଙ୍କା କିଆ ଉଠେଇବା ସିମ୍ପଲ ଅପସନ ଦେଇ ଦେଇଦିଅ ଭୋଜି ପଇସା ବୁଝିଲୁ କଣ ଦବୁ ନା ନାହିଁ ଆମେ ମୋ ପାଖରେ ଥିଲେ ସିନା ଦେବି ଥିଲେ ମାଗିଥାନ୍ତୁ କଣ ମନା କରିଥାନ୍ତି ନା କଣ 1100 ନାହିଁ କୋଉଠୁ ଆଣିବି ମୁଁ ଆଣି ତ କାଠୁ ନହେଲେ ଆମେ କାହାଠୁ ଆଣିବି ଏଇଟା ସବୁ ମୋର ଏତେ ଭିଆଇପି ସାଙ୍ଗ କେହି ନାହାନ୍ତି ଦବୁନି ତ ଯେମିତି ମୋ ସାଙ୍ଗମାନେ ବି ସେମିତି ଏମିତି କହନି ହେଲା ହଁ ଏଇଟା ରଖିଥା ଫ୍ୟୁଚରରେ ଦେଇଦେବି ମୁଁ ହେଲା ଏମିତି କହନି ମତେ ନାଇଁ ଦବୁନି ଖରାପ ଲାଗୁଛି ମତେ कंट्रोल ଖରା ହଉ କି ଛାଇ ହଉ ମତେ ଭଲ ଲାଗୁନି ହେଲା କି ଭାଇ ତୁ ଦବୁନି ନାଇଁ ନାଇଁ ମୁଁ ଏବେ ନାଇଁ ତୁ କାନ୍ଦେ ପରେ ମତେ କାନ୍ଦିଲାଣି चल झूठा ମାନେ ମୁଁ ଭାବିଥିଲି ଭୋଜି ଫୋଜି ଟିକେ କରିବି ବୋଲି ତୁ ଏତେ ମନା କଲୁନି କି କଥା ଏଗୁଡାକ ଇସି କି କଥା ଏଗୁଡାକ ଲଜ୍ଜା ଲଜ୍ଜା ତୁ ଦବୁ ନା ନାଇଁ କହ ମୁଁ ଆଣିବି କୋଉଠୁ ହଉ ମୁଁ ରଖୁଛି ହେଲା ବାଏ କି ଭାଇ ଭାଇ ରହ ଟିକେ ଠିଆ ହେଲି କହ ହଁ ନା ଦବୁ ନା ନାଇଁ କହ ଗୋଟେ ମୁଁ ଆଣିବି କୋଉଠୁ ହଁ ମୁଁ ରଖୁଛି ହେଲା ଭାଇ ଭାଇ କି ଭଉଣୀ ତ ମନା କଲେ ମୁଁ ଜାଣିଛି ମାଗିଦେଲି ଯେ ମନା କଲ ହଉ ରଖୁଛି ହେଲା କି ଭାଇ ହୁଁ କଣ ଉକୁଣି ମାରୁଛୁ ମୁଁ ରଖୁଛି ହେଲା ଏମିତି କଣ ହଉଛି ନା ଦେଖିବା ମୁଁ ଆଉ କାହାକୁ ଯାଉଛି ପଚାର ରହ ହେଲା ହଉ ଆଉ କାହାକୁ ପଚାରେ ମୁଁ କଣ କରିବି ତ ଇଏ ବି ରାଜଶ୍ରୀ ଫାଇନାଲ ବନ୍ଦି ଅଛି ବକରା ତ ଏବେ ଆଉ ଗୋଟେ ସାଙ୍ଗକୁ ଫୋନ କରିବା ତ ଏବେ କଲ୍ କରିବା ସିଲୁକୁ ହ୍ୟାଲୋ କଣ କରୁଛୁ ଆସିବୁ କୋଉଦିନ ଭୋଜି ତାହେଲେ 2 ହବ ନା କି ଯୋଉ ଗୋଟେ ହେଲ୍ପ ଦରକାର ଥିଲା ମୁଁ ହ୍ୟାଲୋ ଟିକେ ପଇସା ହବ କି ଏଇ ଯୋଉ ଭୋଜି ଯୋଉ କରିବା ମୁଁ 200 ଟଙ୍କା ନାହିଁ ପାଖରେ ପଇସା ତ ନାଇଁ ପଇସା ନାହିଁ ଆଉ କଣ କହୁଛି 300 ଟଙ୍କା ଦେଇଥିବୁ ନହେଲେ ତୁ ଆଉ ଯୋଉ ଗାଁରେ କରୁଛୁ ବୁଝି ତ ସେଇଟା ଟିକେ ଦେଇଥାନ୍ତି କହିଲି ଗାଁ ପିଲା କରୁଛୁ ବୁଝି ଆମର ଯୋଉ 2 ହବ ବ୍ୟାଚ୍ ଫିଷ୍ଟ ଏଇଥିପାଇଁ ଗାଁ ପିଲା ମିଶିକି 1 କରୁଥିଲୁ ତ ଦେଇଦେବି ମାର୍ଚ୍ଚ ମାସ ଆଡକୁ ଦେଇଦେବି ତୋତେ ପଇସା ଆଉ समझ रहे हो आप समझ रहे हो ନାଇଁ ସିଚୁଏସନ ଟିକେ ସେଇଭଳିଆ ଅଛି ମୁଁ ଗୁରୁନାଥକୁ କହୁଥିଲି ଯେ ଗୁରୁନାଥ ମନା କଲା ଏଟା ଟିକେ 800 ଟଙ୍କା ଦେଇଥିବ ଏଇ ଗାଁଟା ଯୋଉଟା 800 ଟିକେ ଦେଇଥିବ ଆଉ ଏଟା ଆମ ବ୍ୟାଚ୍ ଫିଟା 300 ଆଉ 800 ଟଙ୍କା କଣ ହବ 800 ଟଙ୍କା କଣ 800 311 ହବନି ମୁଁ ଏ ମାସରେ ଆମର वेलकम पड़ला जे मोर 1200 टका एड एक्स्ट्रा जाइछे रे भाई हम तो शुरू होते ही खत्म हो गया यार ओ कथा वर्तन होइछ ना देई देना फेब्रुआरी लास्ट आड़ न देई देना अरे नहीं ही 5 टका न बोली ना भाई साहब कुछ ज्यादा नहीं हो गया मतलब 5 टका कौन एडा पुणे चौड़ा अच्छे पुणे
ଏଟା ସେଭିଂ ଗୁଡା ଥିଲା 1000 ଟଙ୍କା ସେଥିରୁ ମୋର ତ ଭୋଜିରେ ପଳେଇବ 500 ପାଖାପାଖି 5 ଟଙ୍କା ଦେଇପାରିବେ ବୁଲିଛୁ ସିଆଡେ ଗାଁ ପିଲା କହିବେ ନା 800 ନାଇଁ କରିଛି ଆଉ 500 ନା ହବ ଇଏ ଖାଲି ଭଡା ଖର୍ଚ୍ଚ ତ ପଳେଇବ 500 ଆଉ ଖିଆ ପିଆ ଟିକେ 300 ଟଙ୍କା ଖର୍ଚ୍ଚ ହବ ନା କହୁଛୁ ଦେଇଥା ନହେଲେ ଆଉ କଣ କହୁଛୁ ଆରେ ନାହିଁ ମୋ ପାଖରେ ଘରୁ ନହେଲେ ମାଗୁ ନହେଲେ ଘରେ ନହେଲେ ମାଗିକି ଦେଇଥା ନହେଲେ ଘରେ ମାଗିନା ଦେବି ମୁଁ ତ ନିଜେ ପଇସା ଆଣୁନି ଘରୁ ତୁ କହୁଛୁ ଘରୁ ମାଗିନା ଦେବି କଣ ମୁଁ କହୁଥିଲି ସିଲୁଟା ଦବ ବୋଧେ ମୁଁ ତ କହୁଛି 500 ଦେଇପାରିବି ନାଇଁ ମୁଁ ଦେଇଥାଉ 500 ଦେଇଦେବି ଜାନୁଆରୀ ଲାଷ୍ଟ ଆଡକୁ ଦେଇଦେବି ନହେଲେ ହେଲା ଆରେ ନାହିଁ ମୋ ପାଖରେ ସିଲୁ କଣ ଦଉଛୁ कोई तरीका है भीख मांगने का ଦେଇଥାନ୍ତେ ଭାଇରେ ଦେଇଦେବି ରେ ଜାନୁଆରୀ ଲାଷ୍ଟ ବେଳକୁ ଦେଇଦେବି ହେଲା ଆରେ ତୁ ଦବୁ ମୁଁ ଜାଣିନି କି ଆରେ ମୋ ପାଖରେ ଥିଲେ ସିନା ଦେବି ନା ତୁ ଖାଇ ଦଉଛୁ ବାର୍ଥଡେ ସେଲିବ୍ରେଟ କରିଦଉଛୁ ସାଙ୍ଗଟାକୁ ଦେବା ପାଇଁ ନାହିଁ ତୁ ନହେଲେ 1500 କରିଦଉ ନହେଲେ ଏକାଥରେ ଦେଇଦିନ କାଳେ ଅଖାଡ଼ିଆ ବୋଲି ଏ ଯୋଉ କହୁଛୁ 1500 କରିଦଉନୁ 400 ମିଶେଇ ଦେଇଦିନ कौन है ये लोग कहाँ से आते हैं ये ଆରେ ନାହିଁ ମୋ ପାଖରେ ହଉ ତମେ ଭୋଜି କର ମୁଁ କରିବିନି ଆଉ ତମେ କର ହେଲା ପଇସା ନଦେଲେ କଣ ଭୋଜି କରିବାକୁ ନାହିଁ କରୁଛି ସେତିକି ପଇସା ମାଗୁଛି କଣ ନାଇଁ ମ ତମେ ଏଠୁ ପଇସା ଦେଇକିନା ଭୋଜି ଖାଅ ମୁଁ କଣ ଯାଇକି ଡିକ୍ଚି କୋଡେ ମାଜିବି ନା କଣ ଏଇଟା ଦେଖିଯିବି ନା ନାଇଁ ତୁ ଯଦି ମାନେ ଲାଗୁଛି ତୁ ପଇସା ନଦେଲେ ତତେ ଭଲ ଲାଗିବନି ତୁ ଟଙ୍କାଟେ ଦେ ନାଇଁ ଟଙ୍କାଟେ ତ ସେମିତି ହୁଏ ନା କଣ ସମସ୍ତେ ଟଙ୍କା ଦଉନ ତାହେଲେ ହିନ୍ଦୀ ଜଣେ ଭୋଜିଟା ହବ କି ଆଉ 5 ଟଙ୍କାରେ ସମସ୍ତଙ୍କ ସୁବିଧା ତୁ ସିଲୁ ଇଏ ନାହିଁ ତୁ 1500 ଟଙ୍କା ଦବୁ ନା ହଁ ନା ନାହିଁ ଖାଲି କହ ନେ ଆଉ चीटिंग करता है तू चीटिंग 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 करता है तू ପଠେଇଦେବ ନାଇଁ ନଅଟା ହେଲା ତୁ ନା ନମ୍ବର କୋଉଟା ଡାକୁନୁ ଲାଷ୍ଟ 64 ଯୋଉଟା ମୁଁ ରଖିନି ଡାକି ଦଉଛୁ ଲେଖିଦେ ନହେଲେ ସବୁ ପ୍ରାଙ୍କ କରିବାକୁ ଆଉ କେହି ମିଳିଲେନି ମୋ ସହିତ ଛୁଟିଆ ପ୍ରାଙ୍କ ନୁ ସତରେ କହୁଛି ଦେଇଦେବ ନେ ମୁଁ କହୁଛି 5000 ନେ ଆରେ ନାହିଁ ପ୍ରାଙ୍କ ନାହିଁ ତୁ ମତେ ମୋ ନମ୍ବରଟା ଲେଖ ନହେଲେ ମୋ ପେନ୍ ଧରନି गजब बेइज्जती है ହ୍ୱାଟ୍ସଆପରେ ମେସେଜ କରିଦେ 5 ଟଙ୍କା ପଠେଇଦେବି ଆରେ ଭାଇ 500 ଟଙ୍କା ହବନି ରେ 1500 ଟଙ୍କା ଦରକାର ଆରେ ମୋ ପାଖରେ ନାହିଁ ହଉ ତୁ ରଖ ନଦ ଦବା ଦରକାର ନାହିଁ ଆଉ ରଖୁଛି ରେ ହେଲା ତ ଫାଇନାଲି ସିଲୁ ଆଉ ରାଜଶ୍ରୀ ଏବେ ବନିଛନ୍ତି ବକରା ନୁହଁ ଆକ୍ଚୁଆଲି ଦେଖନ୍ତୁ ସମସ୍ତେ ଏବେ ପଢୁଛନ୍ତି ସିଏ ବି ପଢୁଛି ତ ପିଲା କଲେଜରେ ପଢୁଛନ୍ତି ପଇସା କୋଉଠି ଆସିବ ସିଏ ତ ଘରକୁ ନେଲେ ହିଁ ଘରୁ ପଇସା ନେଲେ ହିଁ ଚଳିବ ନା ସେମିତି ଫ୍ରେଣ୍ଡସିପ୍ରେ ପଇସାଟା ମ୍ୟାଟର କରେନି ଆଉ ମୁଁ ଜାଣିନି ନୂଆ ବର୍ଷକୁ ଦେଖା ପରେ ସେମାନେ କ'ଣ ଅବସ୍ଥା କରିବେ ମାରି ପାମ୍ପଡ଼ କରିଦେବେ ବୋଧେ ତ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଡେଫିନେଟ୍ ଗୋଟେ ଲାଇକ୍ କରନ୍ତୁ କେମିତି ଲାଗିଲା କମେଣ୍ଟ କରନ୍ତୁ ଆଉ ନିଶ୍ଚିତ ଭାବରେ ସାଙ୍ଗସାଥି ମଧ୍ୟ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ଅନ୍ କରିବା ପାଇଁ ଭୁଲନ୍ତୁ ନାହିଁ ରହୁଛି ନମସ୍କାର ଦେଖା ହେବ ନୂଆ ଭିଡ଼ିଓରେ ଜିନ୍ଦାବାଦ ଢେଙ୍କାନାଳ।